ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ସବୁଥର ଭଳି ଆଜି ବି ଆପଣମାନଙ୍କ ପାଇଁ କିଛି ମୋଟିଭେସନାଲ୍ କଥା ନେଇକି ଆସିଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଭଲ ଷ୍ଟୋରି ଗୋଟେ ସେୟାର କରିବି ଆପଣମାନଙ୍କ ସହିତ। ଷ୍ଟୋରିଟା ଆପଣଙ୍କୁ ଭଲ ଲାଗିପାରେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବ। କ'ଣ କରୁଛୁ ସାଇନି? କ'ଣ କରୁଛୁ? ଗୋଟେ ଜଙ୍ଗଲରେ ଗୋଟେ ସିଂହ ଥିଲା। ସେ ସିଂହ ଜଙ୍ଗଲରେ ବୁଲୁ ବୁଲୁ ତା ନଜର ଗୋଟେ ହରିଣୀ ଉପରେ ପଡ଼ିଗଲା। ହରିଣୀ ଆଉ ସିଂହ ଯେତେବେଳେ ସାମ୍ନାସାମ୍ନି ହେଇଯାଇଛନ୍ତି, ହରିଣୀ କଣ କଲା ନା ସିଂହକୁ ଦେଖିକିନା ପୁରା ଡରିଗଲା। ଡରିଗଲା ମାନେ ସିଂହ କଣ କରିଛି, ହରିଣୀକୁ ତ ଖାଇବା ପାଇଁ ସେ ଆସିଥିଲା, କିନ୍ତୁ ହରିଣୀର ସୁନ୍ଦର ଚେହେରା ଆଉ ତାର ଡର ଡର ମୁହଁକୁ ଦେଖିକି ନା ସିଂହ କଣ କଲା ନା ତାକୁ ଭଲ ପାଇ ବସିଲା। ସିଂହର ତାପରେ ପ୍ରେମ ଆସିଗଲା। ସିଂହ ତାକୁ ଭଲ ପାଇ ବସିଲା। ସିଂହ ତାକୁ ଭଲ ପାଇ ବସିଲା। ସେ ଯାଇକିନା କହିଲା ହରିଣୀକୁ, "ଆଉ ତମେ କଣ ମତେ ଦେଖିକି ଡରିଗଲ କି? ମୁଁ କଣ ତମକୁ ଡରେଇଦେଲି? ମାନେ ମୋର ଡରାବନା ଚେହେରା କଣ ତମକୁ ଦେଖିକି ଡର ଲାଗୁଛି ନା? ଆଉ ଡରନି, ମୁଁ ତମର କିଛି କ୍ଷତି କରିବିନି। ତମେ ନା ବହୁତ ସୁନ୍ଦର ଆଉ ତମର ସୁନ୍ଦର ଚେହେରା ଦେଖିକି ନା ମୁଁ ତମକୁ ଭଲ ପାଇ ବସିଛି ଆଉ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି।" ସେଠୁ ହରିଣୀ କହିଲା କି, "କଥା ମତେ ନୁହଁ, ଆମ ଘରେ ଯାଇକିନା କୁହ, ମୋ ମା ବାପାଙ୍କୁ କୁହ।" ସିଂହ କଣ କଲା ନା ତା ପରଦିନ ସକାଳୁ ଯାଇକିନା ହରିଣୀର ଘରେ ପହଞ୍ଚିଲା ଆଉ ତା ବାପା ମାଙ୍କୁ କହିଲା, "ମୁଁ ତମ ଝିଅକୁ ଭଲ ପାଏ ଆଉ ତାକୁ ବାହା ହେବା ପାଇଁ ଚାହୁଁଛି।" ସେଇଠୁ ହରିଣୀ କଣ କହିଲେ, ହରିଣୀର ବାପା ମା କଣ କହିଲେ, "ଆଉ ତମର ଏତେ ମୁନିଆ ମୁନିଆ ନଖ ଅଛି, ମୁନିଆ ମୁନିଆ ଦାନ୍ତ ଅଛି, ଆଉ ତମେ ତମର ସେ ଦାନ୍ତ ଆଉ ନଖରେ ଆମ ଝିଅକୁ ମାନେ କିଛି ଯୋଉ କହନ୍ତିନି, ଭୁଲିଗଲି, ଏ ଯୋଉ ନା ନା, ମନେ ପଡ଼ିଲେ କହିବି, ଯା ଭୁଲିଗଲି। ମୁନିଆ ଦାନ୍ତ ଆଉ ଆଘାତ କରିବା, ହୁଁ, ଠିକ ମନେ ପଡିଲା, ଆଘାତ କରିବା, ଯୋଉ ଆଘାତ କରିବା, ମାନେ ତମେ ତମର ଏତେ ମୁନିଆ ଦାନ୍ତ ଅଛି, ମୁନିଆ ନଖ ଅଛି, କଣ ବିଶ୍ୱାସ ଅଛି ତମେ ତ ତାକୁ ଭଲ ପାଉଛ ଆଉ ତାକୁ ତମର ତମେ ଆଘାତ ଦବନି ବୋଲି?" ହେଲା ତ, ସିଂହ ଯେତେବେଳେ ଏ କଥା ଶୁଣିଛି, ତାର ଘରକୁ ପଳେଇ ଆସିଲା। ପଳେଇ ଆସିକିନା ସେ କଣ କଲା ନା ତାର ଯୋଉ ମୁନିଆ ମୁନିଆ ନଖ ଥିଲା ଆଉ ଦାନ୍ତ, ମାନେ ମୁନିଆ ମୁନିଆ ଯୋଉ ନଖ ସବୁ ଥିଲା, ସେ କଣ କଲା ନା ସେ ନଖ ସବୁକୁ କାଟିଦେଲା। ନଖ ସବୁ କାଟିଦେଲା। ତାକୁ ବହୁତ କଷ୍ଟ ହଉଥାଏ, ଫିର ବି ସେ ନଖ ସବୁ କାଟିଦେଲା। ଆଉ ତା ଦାନ୍ତ ସବୁକୁ ସେ କଣ କଲା ନା ପଥରରେ ମାରିକିନା ଭାଙ୍ଗିଦେଲା। ତା ନଖ ଆଉ ଦାନ୍ତକୁ ସେ ନଷ୍ଟ କରିଦେଲା। ତାକୁ ବହୁତ କଷ୍ଟ ହଉଥିଲା, ହେଲେ ବି ସେ ନଷ୍ଟ କରିଦେଲା, କାହିଁକି ନା ସେ ହରିଣୀକୁ ଭଲ ପାଉଥିଲା ଆଉ ତାକୁ ପାଇବା ପାଇଁ ବି ଚାହୁଁଥିଲା। ହେଠୁ ତା ପରଦିନ ସେ ଗଲା ତାଙ୍କ ଘରକୁ, ହରିଣୀ ଘରକୁ ଗଲା ଆଉ କହିଲା କି, "ଆଉ ମୁଁ ମୋର ମୁନିଆ ନଖ ଆଉ ମୁନିଆ ଦାନ୍ତକୁ ନଷ୍ଟ କରିଦେଇଛି। ଏବେ ତ ମୁଁ ତମ ଝିଅକୁ ବାହା ହେଇପାରିବି। ଏବେ ତ ମୁଁ ତାକୁ କୌଣସି ଆଘାତ ଦେଇପାରିବିନି। ଏବେ ତ ମୁଁ ତାକୁ ବାହା ହେଇପାରିବି।" ସେଇଠୁ ହରିଣୀର ବାପା ମା କଣ କଲେ ନା ତାକୁ ସିଂହକୁ ଧରି ପକେଇଲେ। ହରିଣୀ କଣ କଲା ନା ତା ମୁନିଆ ଶିଙ୍ଗରେ ସିଂହକୁ ଭୁସି ଭୁସି ମାରିଦେଲା। କଣ ବୁଝିଲେ? ସିଂହ ଭଲ ପାଉଥିଲା, ବିଶ୍ୱାସ କରିଥିଲା। ସିଂହ ତାକୁ ହରିଣୀକୁ ପାଇବା ପାଇଁ ତାର ମୁନିଆ ଜିନିଷ ସବୁ ନଷ୍ଟ କରିଦେଲା। କିନ୍ତୁ ସିଂହ ଏଟା ମାନେ ସିଂହ ଜାଣିପାରିଲାନି ଯେ ତାଠୁ ବି ମୁନିଆ ଜିନିଷ ହରିଣୀ ପାଖରେ ଅଛି। ହରିଣୀର ବଡ ବଡ ଶିଙ୍ଗ ଆଉ ମୁନିଆ ଅଛି। ସେ ବି ତ ଚାହିଁଲେ ତାକୁ କେବେ ନା କେବେ ତାକୁ ମାନେ କ୍ଷତି କରିପାରିବ। ତ ସେ କଥା ସିଂହ ଭାବିନଥିଲା, କାହିଁକିନା ସିଂହ ତାକୁ ଭଲ ପାଇଯାଇଥିଲା। ତ ଏଇଠି ମୁଁ ଗୋଟେ କଥା କହିବି ସମସ୍ତଙ୍କୁ, ଭଲ ପାଆନ୍ତୁ, ଭଲ ପାଆନ୍ତୁ, କିନ୍ତୁ ନିଜର କିଛି କ୍ଷତି କରନ୍ତୁନି। ଆଉ ଜଣକୁ ପାଇବା ପାଇଁ ନିଜର କିଛି କ୍ଷତି କରନ୍ତୁନି। କିଛି ଝିଅ ଅଛନ୍ତି, କହନ୍ତି କି ଯେହେତୁ ଆଉ ତ ନିଜକୁ ଠିକ କର, ତାପରେ ମତେ ଭଲ ପାଇବ। ଖାଲି ଝିଅ ମାନଙ୍କ କଥା କହିବିନି, ଝିଅ ପୁଅ ଦି ଜଣ, ଝିଅ ପୁଅ ଦି ଜଣଙ୍କର କଥା କହିବି। ଝିଅ ପୁଅ ମାନେ ବି ଥାନ୍ତି, କହନ୍ତି, "ତୋ ଚେହେରା ଦେଖିଛୁ କି? ତୁ ତ ଆଗ ନିଜକୁ ଠିକ କର, ତାପରେ ମୋ ପାଖକୁ ଆସି ମତେ ଭଲ ପାଇବୁ। ତୋର କଣ ଅକାତ, ତୁ ମତେ ଭଲ ପାଇବୁ?" କହନ୍ତି। ଝିଅ ମାନେ ବି କହନ୍ତି, ପୁଅ ମାନେ ବି କହନ୍ତି। ଆଉ ମାନେ ଜଣକୁ ପାଇବା ପାଇଁ ଆମ ନିଜକୁ ବଦଳେଇବାକୁ ପଡିବ। ଜଣେ ଯଦି କହୁଛି ମତେ ପାଇବା ପାଇଁ ହେଲେ ତତେ ବଦଳିବାକୁ ପଡିବ, ତ ସେମିତି ତ ଭଲ ପାଇବା ହବନି ନା। ଆଉ ତମକୁ ଯୋଉଟା ଠିକ ଲାଗୁଛି ସେଇଟା କର, ଅନ୍ୟ ପାଇଁ ନିଜକୁ ଚେଞ୍ଜ କରିଦିଅନି। ଆଉ ଗୋଟେ କଥା ଏଇଠି ମୁଁ କହିବି ଯେ ଯୋଉ କଣ ତାମାନେ ଯଦି ତମେ ନିଶା କରୁଥିବ, ଘର ଠିକ ସେ ଚଳେଇ ପାରୁନଥିବ, କାମ ଧନ୍ଦା କରୁନଥିବ, ଆଉ ଯଦି ତମକୁ କହିବେ ଯେ ନା, ସୁଧରି ଯାଅ ବୋଲି, ସେମିତି ନାଇଁ। ଲୋକଙ୍କ କଥା ମାନ, ଯୋଉଟା ତମକୁ ଠିକ ଲାଗୁଛି। ତମକୁ ଲାଗୁଛି ଯେ ନା, ସାମ୍ନା ବାଲା ମତେ ଏଇ କଥାଟା ଠିକ କହୁଛି ଆଉ ମୁଁ ଏଇଟା ମାନିବା ଦରକାର, 5-10 ମିନିଟ୍ ଭାବ। ଭାବି ତମେ ଭାବ, ତାପରେ କର। ହେଲା, ଜଲ୍ଦିରେ କଲେ ଲୋକ ସବୁବେଳେ ଭୁଲ ହିଁ କରନ୍ତି। ସବୁବେଳେ ଭାବି ଚିନ୍ତି କାମଟା କରନ୍ତି। ସାମ୍ନା ବାଲା ଯଦି କିଛି ଗୋଟେ କଥା କହୁଛି, ତାକୁ ଭାବ, ସେ ଭଲ ପାଇଁ କହୁଛି, ଖରାପ ପାଇଁ କହୁଛି, ଭାବ, ଭାବି ଚିନ୍ତିକି କର। ଆଉ ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଏଇ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ଯଦି ନୂଆ କିଏ ଥିବେ, ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ। ସାଇନି, ବାଏ କରିଦେଲୁ। ବାଏ। କଣ ଖାଉଛୁ? ଖାଉଛି। ହୁଁ। ଚିନି। ଆଉ କହିଦେଲୁ, लाइक कीजिए, सब्सक्राइब कीजिए। लाइक कीजिए, सब्सक्राइब कीजिए, बाय।